Everyone, welcome and welcome back to my vlog। ତ ଯେହେତୁ ଆଜି ପିସମାନଙ୍କର ମାନସିକ ଥିଲା, ତ ସକାଳୁ ଉଠି ନାନୀର ମୋର ସେମ୍ ସେମ୍ ଡ୍ରେସ୍ ପିନ୍ଧି ବାହାରି ଯାଇଥିଲୁ ସେଠିକି ଯିବା ପାଇଁ। ଯେହେତୁ ମହାବୀର ମନ୍ଦିରରେ ହେଉଥିଲା, ତ ଆମେ ଆସିଲା ବେଳକୁ ଦର୍ଶନ କଲୁ। ବଟ୍ ଏଇ ଟାଇମ୍ରେ ମାମା ଯେଉଁ ଟାଇମ୍ରେ ଆସିଲା, ପହଡ଼ ପଡ଼ିଯାଇଥିଲା, because ମୁଁ ଯେତିକି ସୁଟ୍ ନେଇପାରିଲି ନେଲି। ଦେନ୍ ତାପରେ ଏଇଠି ଟିକେ ବସିକି ସମସ୍ତଙ୍କ ସାଙ୍ଗେ ମୁଁ କଥା ହେଉଥିଲି, because ତାପରେ ମୋତେ ବହୁତ ଜୋରସେ ହିଁ ଭୋକ ହେଲା, ମୁଁ ଆଉ ସମ୍ଭାଳି ପାରିଲିନି। ଆଣ୍ଡ ଏଇଠି ଦଦିଙ୍କର ମୋର ବସିଥିଲୁ ଆଉ ମୋ ରିଆକ୍ସନ୍ ତ ଦେଖିପାରୁଥିବେ। ଯେହେତୁ ଭୋଗ ଭଲ ମାନେ ହେଇଥିଲା, ବହୁତ ଭଲ ବାସ୍ନା ହେଉଥିଲା, ସୋ ମୁଁ ଏଇଠି ପୁରା ଖାଇ ପିଇ ବସିଛି। ଦେନ୍ ତାପରେ ଆସିକି ଟିକେ ଭାବିଲି କି ଘରେ ଅଛି ତ ଟିକେ ଚୁଟିର ଯତ୍ନ ନିଏ, because ଯେତିକି ଦିନ ଘରେ ରହିବି ତ ଚୁଟିର ଯତ୍ନ ନେବି। ଆଣ୍ଡ ଆଜି ଆସିକି ତେଲ ଲଗେଇ ଦେଇଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ତେଲ ଲଗେଇଛି ମୁଁ, ତ ମୋତେ ଟିକେ ଅବାଗିଆ ଅବାଗିଆ ଫିଲ୍ ହେଉଛି, ଫିର୍ ବି ଲଗେଇଛି। ବଟ୍ ମୁଁ ଯେଉଁ ଟାଇମ୍ରେ ବି ମୁଣ୍ଡ କୁଣ୍ଡେଇବି, ମୋ କ୍ଲଚର୍ ହିଁ ହଜିଯିବ। ଦେନ୍ ତାପରେ ଏଇଠି ଆସିକି ମୁଣ୍ଡ ବାନ୍ଧି ଦେଇଥିଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।